ଆମେ ସବୁଦିନ ବସୁଛେ ଆମେ ଗୋଟେ ଖେଳ ଖେଳିବା କଣ ଖେଳିବେ ଖେଳ କିଏ ଠେକୁଆ ଆଉ କଇଁଚ ଠେକୁଆ କଇଁଚକୁ କହିଲା ଚାଲ ତୋର ମୋର ଦୌଡ଼ା କମ୍ପିଟିସନ କରିବା କିଏ ନା ଠେକୁଆ ଆଉ କଇଁଚ ସେ ତାର କହିଲେ ଚାଲ ଆମେ ତମର ମୋର କଣ କରିବା ଦୌଡ଼ା ପ୍ରତିଯୋଗିତା ଯିଏ ଫାଷ୍ଟ ହବ ସିଏ ୱିନର ହବ ବୁଝିପାରିଲ ଠେକୁଆ ଭାରି ଚାଲେ କାହିଁକି ନା ସେ ଜୋର ଦୌଡ଼ଟେ ପଡ଼ିବ କିନ୍ତୁ ସେ କଇଁଚ ନା କଣ ଧୀରେ ଧୀରେ ଚାଲିଯିବ ତେଣୁ କଇଁଚ ବି ତା କଥାରେ ମନା ନ କରି ସିଏ ବି ହଁ କହିଲା ହଉ ଚାଲ ଆମେ ଦିନେ ଦୌଡ଼ା ପ୍ରତିଯୋଗିତା କରିବା କଇଁଚ ଆଉ ଠେକୁଆ କଣ କଲେ ନା କମ୍ପିଟିସନ କଲେ ସେ କହିଲେ ଠେକୁଆ କହିଲା ସେଇଠି ଗୋଟେ ତାଳ ଗଛ ଅଛି ତୁ ଯଦି ସେ ତାଳ ଗଛଟାକୁ ଯିଏ ଫାଷ୍ଟ ଯିବ ସିଏ ହବ ୱିନର ତେଣୁ ସେ ଠେକୁଆ ତାର କହିଲା ଠେକୁଆ କଇଁଚ ଭିତରେ ପ୍ରତିଯୋଗିତା ଚାଲିଲା ଠେକୁଆ କଣ ଢୋଟି ପଳେଇଲା ଯୋଉ ଜୋର ଦୌଡ଼ିଲେ ଦେହ କଣ ହେଇଯିବ କଇଁଚ ତାର ଧୀରେ ଯାଉଥିଲେ ଠେକୁଆ କହିଲା ଆରେ ହେଇ ଯେତେବେଳେ ପଛକୁ ଗଲେ କହିଲା ଆରେ ହେଇ କଇଁଚଟା ପୁରା ପଛରେ ଅଛି ମୁଁ ଯାଏ ଟିକେ ଏତେ ବାଟ ଦୌଡ଼ିକି ଆଇଲି ମୁଁ ଟିକେ ଶୋଇପଡେ ବୁଝିପାରୁଛ ଠେକୁଆ କଣ କଲା ନା ଗୋଟେ ଗଛ ପାଖରେ ଚୁପ୍ କରିକି ଶୋଇପଡିଲା କିନ୍ତୁ କଇଁଚ କଣ କରିଛି ନା ଧୀରେ ଯାଉଛି ଯେତେବେଳେ ଦେଖିଲା ଠେକୁଆ ଭାଇ ଶୋଇଛି ସେ ତାକୁ ନ ଡାକି ସେ କଣ କଲା ନା ଧୀରେ ପଳେଇଲା ଯେତେବେଳେ ଠେକୁଆ ନିଦ ଭାଙ୍ଗି ଦେଇକି କଇଁଚ ଦେଖିଲା ପଡିଥିଲା ନା ଗଛ ପାଖରେ ପହଞ୍ଚିବାକୁ ଲାଗିଲାଣି କହିଲା ଆରେ ହେଇ ଏତେ ବାଟ କଇଁଚ ପଳେଇଲାଣି ମୁଁ ଯାଇ ଦୌଡ଼ିବି ଯେତେବେଳେ ଠେକୁଆ ଦୌଡ଼ି ଗଲା ବେଳକୁ କଇଁଚ କଣ କଲା ନା ଗଛ ମୂଳେ ଯାଇକି ପହଞ୍ଚିଗଲା ଦେଖ କଣ କିଏ ତାହେଲେ ଫାଷ୍ଟ କିଏ ହେଲା ଠେକୁଆ ନା କଇଁଚ କଇଁଚ କାହିଁକି ଦେଖ କଇଁଚ ଧୀରେ ଚାଲେ ନା ଠେକୁଆ କଇଁଚ କିନ୍ତୁ ଠେକୁଆ କଣ କଲା ମୁଁ ଜୋର ଚାଲୁଛି ବୋଲି ସେ ତାର ଆରାମ ନେଇଗଲା କିନ୍ତୁ କଇଁଚ କଣ କଲା ନା ସେ ରେସ୍ ନବା ଆଗରୁ କଣ ତାର ଜିତିବାର ଲକ୍ଷ୍ୟ ଥିଲା ତେଣୁ ସେ କଣ କଲା ନା ଧୀରେ ଯାଇକି ସେଠି ପହଞ୍ଚିଗଲା ତେଣୁ ମୁଁ ସବୁବେଳେ ମନେ ରଖିବ ଏତେ ଯୋଉଟା ପାଠ ଜାଣିଛ କି ଯାହା ଜାଣିଛ ଜଲ୍ଦି ଯିବନି କେବେ ଭାବିବା ଯୋଉଟା ଠିକ ହବ ଆମେ ସେଇଟା କରିବା ବୁଝିପାରିଲ ତ ଯଦି ପୁରୁଣା ଠିକଟା ଜଲ୍ଦି କରିବ ତେଣୁ ଜାଣିପାରିଲ ତ ତୁମେ ନାଇଁ ସେମିତି କରିବ ତାହେଲେ ଗପରୁ ଆମେ କଣ ଶିଖିଲେ ଅଳସୁଆ କେବେ ହବ ନାଇଁ ଅଳସୁଆ ହେଲେ କଣ ମିଳିବ ଦୁଃଖ ମିଳିବ ଅଳସୁଆ ହିଁ ଦୁଃଖ ମିଳିବ ତେଣୁ